ଲେଖା କହୁଛି ଆମ ଭାଗ୍ୟ ଆମ ସମୟ ଆମକୁ ଭସ୍ମ ସେ ମରିଯିବର କୋଉଟା ମିଛ ଭାଗ୍ୟ ଭଗବାନ ଏ ମୌସୁମୀ ସେ ଭୁଲ କର ନା ଗୋଟିଏ ଭୁଲ କରିତେ ଏପର୍ଯ୍ୟନ୍ତ ପ୍ରାଶ୍ଚିତ କରୁଛି ଶାସ୍ତି ମୋର ସରୁନି ଆଉ ଭୁଲ କର ନା ମୌସୁମୀ ଆଉ ଭୁଲ କର ନା ଏଇଥିପାଇଁ କଣ ତାହେଲେ ବୋଧେ ଚରିତ୍ରହୀନ ସଜେଇ ମାନସକୁ ଏଠୁ ବିଦା କରିଦେଲ ତାହା ହିଁ ନଥିଲେ ସେ ପାଗଳାଟାଙ୍କର ଏଠୁ ଯାଇଥାନ୍ତା ସନ୍ଦେହ କରୁଛ ବୋଲି ମନେ ମନେ ମୁଁ ତମକୁ କେତେ ଗାଳି ଦେଲେଣି ଗାଳି ଦିଅ ଗାଳି ଦବା ଉଚିତ ଆଜି ବୁଝୁଛି ସ୍ତ୍ରୀ ମାନେ ମଝିରେ ମଝିରେ ସ୍ୱାମୀ ମାନଙ୍କୁ ଗାଳି ଦବା ଉଚିତ ତମେ ଯଦି ସେଦିନ ମତେ ଗାଳି ଦେଇଥାନ୍ତ ମୁଁ ସେ